ଶୁଣିବା ସୁପ୍ରସିଦ୍ଧ କଥାକାର କିଶୋରୀଚରଣ ଦାସଙ୍କ ଗଳ୍ପ ଦ୍ୱିତୀୟା। ଲାଲ ସୂର୍ଯ୍ୟ ଉଇଁ ଆସୁଛି। ରାଜେନ୍ଦ୍ରର ମନେ ହେଲା ଯେ ସେ ହେଉଛି ଅନୁପମା ମଥାର ସିନ୍ଦୁର। ଦପ୍ତପ୍ ହୋଇ ଜଳି ଉଠୁଛି ସତୀତ୍ୱର ଗୌରବ ଦେଖାଇ ଅନୁପମା। ଗଛପତ୍ର ପାଣି ପବନ ସବୁଥିରେ ଭରି ରହିଛି ସେ। ଏଇ ସେ କାନ୍ଦୁଛି, ଏଇ ଯେ ରାତିର ସାଇତା ପାଣି ଗଛପତ୍ର ସନ୍ଧିରୁ ଝରି ପଡ଼ୁଛି, ସେ ହେଉଛି ତାରି କାନ୍ଦଣା। ସେ କହୁଛି, ତୁମେ କହିଥିଲ ନା ମୋତେ ଛାଡ଼ି ରହିପାରିବ ନାହିଁ ବୋଲି। ମୁଁ ମରିଗଲେ ତୁମର ଜୀବନ ଶୂନ୍ୟ ହୋଇ ରହିବ ଚିରଦିନ ପାଇଁ। ରାଜେନ୍ଦ୍ର ନିଜକୁ ଦେଖିଲା ଦର୍ପଣରେ। ରାତିରେ ନିଦ ହୋଇନାହିଁ, ଆଖିଗୁଡ଼ାକ ରଙ୍ଗା ଦେଖାଯାଉଛି। ଏଇ ଆଖିକୁ ଅନୁପମା ପ୍ରଶଂସା କରି କହିଥିଲା, ସତରେ ତୁମର ଏଇ କବି ଆଖି ଦୁଇଟା ମୋତେ ଭାରି ଭଲ ଲାଗେ। ଅନୁପମା ଥାଆନ୍ତା କି ଆଜି, ସେ ତାକୁ ସବୁ କଥା କହିଦିଅନ୍ତା, ତାଠୁ କ୍ଷମା ମାଗି ନିଅନ୍ତା। ଅନୁପମାର ସରଳ ହୃଦୟ ନିଶ୍ଚୟ କ୍ଷମା ଦେଇପାରନ୍ତା, କିନ୍ତୁ ଅନୁପମା ନାହିଁ। ସେଇଲାଗି ତାର ସ୍ମୃତି ପ୍ରତ୍ୟେକ ବସ୍ତୁରେ ଲାଖି ରହି ତାକୁ ଉପହାସ କରୁଛି। ଏଇ ଘରେ ସେଇ ପୁରୁଣା କ୍ୟାଲେଣ୍ଡର ଥୁଆ ହୋଇଛି, ଯେଉଁଥିରେ ପ୍ରତ୍ୟେକ ଦିନ ତାରିଖ ବଦଳାଇବାକୁ ହୁଏ। ପ୍ରତ୍ୟେକ ଦିନ ସକାଳୁ ଉଠି ତାରିଖ ବଦଳାଇ ଅନୁପମା ତାକୁ ଉଠାଏ ଓ ଥଟ୍ଟା କରେ ଯେ ସେ ଆଗ ସେ କାମଟା ସାରିଦେଇଛି ବୋଲି। ରାଜେନ୍ଦ୍ର ସବୁଦିନ ଚେଷ୍ଟା କରେ ଆଗରୁ ଉଠିବାକୁ, କିନ୍ତୁ ପାରେ ନା। ଅନୁପମା ତାକୁ ଜିତେ ସବୁଦିନ, ଆଜି ବି ସେ ଜିତିଛି। ଆଗରୁ ଚାଲିଯାଇ ତାର ଦୁଃଖ ଦେଖି ସେ ଥଟ୍ଟା କରୁଛି ଆଉ କହୁଛି, ଏଇ ଦେଖ ମୁଁ ତୁମକୁ ଜିତି ଯାଇଛି, ତୁମେ ତୁମର କଥା ରଖିପାରିନ, ଛି ଛି। ରାଜେନ୍ଦ୍ରର ରାଗ ହେଲା ଅନୁପମା ଉପରେ। କେଉଁ ହିସାବରେ ଅନୁପମା ତାଠାରୁ ବେଶୀ ଉନ୍ନତ? କିଏ କହେ ଯେ ଅନୁପମାର ଭଲ ପାଇବା ତାର ଭଲ ପାଇବା ଠାରୁ ବେଶୀ ନିବିଡ଼, ବେଶୀ ଗଭୀର? ବଞ୍ଚିଥିଲା ବେଳେ ତା ହସରେ ଅନୁପମା ହସିଛି, ଶୃଙ୍ଖଳାର ସହିତ ଚଳାଇଛି ପରିବାରକୁ, ତାକୁ ଖୁସି କରିପାରିଛି। କିନ୍ତୁ ଅନୁପମା ଚାଲିଗଲା ପରେ ତାର ଅସରନ୍ତି ଲୁହ ଓ ହା ହୁତାଶର କ'ଣ କିଛି ମୂଲ୍ୟ ନାହିଁ? ଅନୁ ଯେ ତାରି ଥିଲା, ସେ କ'ଣ ସତରେ ତାକୁ ଆଜି ଥଟ୍ଟା କରିପାରିବ ଜୀବନର ସେପାରିରେ ଥାଇ? କିନ୍ତୁ ଜୀବନରେ ଏଇ ଅସମ୍ଭବ ସମ୍ଭବ ହୁଏ କିପରି? ଅଘଟଣ ଘଟେ କେମିତି? କାଲି ରାତିର କଥା କେମିତି ସେ ଭୁଲିବ, କେମିତି ଭୁଲିପାରିବ? କାଲି ରାତିଟା ଯେମିତି ସବୁ ରାତିଠାରୁ ବେଶୀ କଳା ଥିଲା, ଆଉ ତା ଦେହଟା ହୋଇଥିଲା ପାଣିରେ ଜୁଡ଼ୁବୁଡ଼ୁ। ଏକୁଟିଆ ଘରର ବାରଣ୍ଡାରେ ସେ ବୁଲୁଥାଏ, ବର୍ଷାର ପାଣି ଛିଟିକା ଦେହରେ ପଡ଼ୁଥାଏ, ପବନ ଦେହ ସାରା ଗୁଡ଼େଇ ହୋଇଯାଉଥାଏ, ଆକାଶରେ ବିଜୁଳି ଚମକି ଉଠି ସୂଚନା ଦେଉଥାଏ ଯେ ଏଇ ଝଡ଼ ଅନ୍ଧାର ଭିତରେ ମଣିଷର ସଂସାର ଚାହିଁ ରହିଛି ସଜାଗ ଓ ଉଦ୍ୟତ। ରାଜେନ୍ଦ୍ରର ଦେହ ସିତେଇ ଉଠୁଥାଏ, ଦେହ ଯେମିତି ଚାହୁଁଥାଏ ସେ ସେଇ ଅନ୍ଧାର ରାତିର ନୃତ୍ୟରେ ଯୋଗଦେବ। ଭାବନା ଘୋଡ଼େଇ ହୋଇଯାଉଥାଏ, ଶୋଇପଡ଼ିଥାଏ ସ୍ଥୂଳ ପ୍ରକୃତିର ତାଡ଼ନାରେ। ବାରଣ୍ଡା ତଳକୁ କାହାର ପାଦ ଖସଖସ୍ ଶୁଭିଲା। ରାଜେନ୍ଦ୍ର ପାଟିକଲା, କିଏ? ମୁଁ। ରାଜେନ୍ଦ୍ର ଉହୁଙ୍କି ଦେଖିଲା, ସେ ହେଉଛି ରାଧି। ଜାତି ଗୋତ୍ର କ'ଣ ଜଣା ନାହିଁ, ସେ ସାହିରେ ବାସନ ମାଜେ ଆଉ କ'ଣ କାମଧନ୍ଦା କରେ। କେତେଥର ସେ ତା ପାଖକୁ ଆସିଛି ତା ଘରେ ଖାଇପିଇ ଆଶ୍ରୟ ନେଇ ଚାକିରି କରିବ ବୋଲି, କିନ୍ତୁ ରାଜେନ୍ଦ୍ର ଫେରାଇ ଦେଇଛି ଲୋକ ନିନ୍ଦା ଭୟରେ। ତା ଛଡ଼ା ସେଇ ଝିଅଟାର ହାବଭାବ ଇଙ୍ଗିତରୁ ରାଜେନ୍ଦ୍ର କ'ଣ ବୁଝିଛି କେଜାଣି, ଘୃଣାରେ ତା ଦେହ ଭରିଯାଇଛି, ସେ ତାକୁ ଫେରାଇ ନଦେଇ ରହିପାରିନାହିଁ। ଆଜି ଏଇ ବର୍ଷା ରାତିରେ ସେ ଆସିଛି କାହିଁକି? ରାଜେନ୍ଦ୍ରର ରାଗ ହେଲା, ସେ ତାକୁ ଫେରାଇ ଦେବ, ଏଇଟା କ'ଣ ଚାକିରି ଖୋଜି ଆସିବାର ସମୟ? କିନ୍ତୁ ସେ କିଛି କହିଲା ନାହିଁ। ଆଗରେ ତାର ଛିଡ଼ା ହୋଇଛି ଗୋଟିଏ ନାରୀ, କଳା ଅନ୍ଧାରରେ ତାର କୁଶ୍ଚିତତା ବାରି ହେଉନାହିଁ, ଖାଲି ଦିଶୁଛି ରକ୍ତ ମାଂସରେ ଗଢ଼ା ଗୋଟିଏ ଯୌବନର ପିତୁଳା। ପାଣି ଛିଟିକା ରାଜେନ୍ଦ୍ରର ମୁହଁରେ ଲାଗୁଥାଏ, ସେ ତାକୁ ପୋଛିଦେଲା, କିନ୍ତୁ ମସ୍ତିଷ୍କର ଉତ୍ତାପ କମିଲା ନାହିଁ। ତାର ଦେହ ଯେମିତି ଗୋଟିଏ ଭୋକିଲା ରାକ୍ଷସ ପରି ତାର ସବୁ ଭାବନାକୁ ଗିଳିଦେବାକୁ ବସିଥାଏ।
ରାଜେନ୍ଦ୍ର କିଛି ଭାବିପାରିଲା ନାହିଁ। ସେଇ ଅନ୍ଧାର ପରଦା ଭିତରେ ଅନୁପମାର ମୁହଁ ସ୍ପଷ୍ଟ ହୋଇ ଦିଶିଲା ନାହିଁ। ସେଇ ମୁହୂର୍ତ୍ତରେ କେବଳ ଯୋଡ଼ିଏ ଜିନିଷ ତାକୁ ଆବୁରି ବସିଥାଏ, ଏ ରାତି ଓ ମଣିଷର ଦେହ। ରାଜେନ୍ଦ୍ରର ଗଳାରୁ ଏଇ ପଦକ ବାହାରି ଆସିଲା, ଉପରକୁ ଉଠିଆ। ଓହ, ଭୀଷଣ ସେ ଅନୁଭୂତି। ତା ଦେହରୁ ବୋଧହୁଏ ଲାଗିଯାଇଛି ସେଇ କୁଶ୍ଚିତ ଦେହର ରଙ୍ଗ, ତା ନିଶ୍ୱାସରେ ବୋଧହୁଏ ମିଶିଛି ସେଇ ଶସ୍ତା ବାସନା ତେଲର ଗନ୍ଧ, ତା ମନ ଭିତରେ ଗହିରିଆ ଦାଗ ରଖିଯାଇଛି। ସେ କେମିତି ତାକୁ ପୋଛିଦେବ, କେହି ଦେଖିବା ଆଗରୁ ଆଉ କେହି ଜାଣିବା ଆଗରୁ? ନିଶ୍ଚୟ କେହି ଜାଣିବ, ନିଶ୍ଚୟ କେହି ବୁଝିବାକୁ ପାଇବ, କିନ୍ତୁ କେହି ଜାଣୁ ନ ଜାଣୁ ଅନୁପମା ତ ଜାଣିବ। ତାରି ସ୍ମୃତିର ଉପହାସ ଯେ ସବୁଠାରୁ ତୀବ୍ର। ରାଜେନ୍ଦ୍ର ଭାଙ୍ଗି ପଡ଼ିଲା, ଅପମାନ ଓ ଦୁଃଖର ଲୁହ ଝରିବାକୁ ଲାଗିଲା ତା ଆଖିରୁ। ଖରା ପଳାଇ ଆସୁଥାଏ ତରତର ହୋଇ, ରାତିର ସବୁ ଅନ୍ଧାରିଆ ଭୂତକୁ ଯେମିତି ତଡ଼ିଦେବାକୁ ପ୍ରବଳ ଚେଷ୍ଟା କରୁଥାଏ। ରାଜେନ୍ଦ୍ର କରୁଣା ଆଖିରେ ଅନାଇଲା ସକାଳର ଏଇ ନୂଆ ପୃଥିବୀକୁ। ଏଇ ସେଇ ରାସ୍ତା ମୋଡ଼ରେ ଯେଉଁ ସ୍କୁଲ ଘର ଦିଶୁଛି, ତାରି ସେପାଖକୁ ଛୋଟିଆ ଧଳା କୋଠାଟିଏ, ରମେଶର ଘର। ଆଗରେ ବିଲାତି ଫୁଲର ବଗିଚା, ସକାଳର ଆଲୁଅରେ ଆହୁରି ରଙ୍ଗୀନ ଦିଶୁଛି। ସେଇ ଘରେ ଥାଏ ରମେଶ ତାର ଦ୍ୱିତୀୟ ସ୍ତ୍ରୀକୁ ନେଇ। ତାର ନୂଆ ଜୀବନଟା ସେଇ ଫୁଲ ପରି ହୋଇଥିବ, ସତେଜ ଓ ସୁନ୍ଦର। ସକାଳୁ ଉଠି ସେ ତାର ସ୍ତ୍ରୀ କାନ୍ତାର ହାତ ଧରି ବଗିଚାକୁ ବୁଲି ଆସୁଥିବ, ଫୁଲଟିଏ ତୋଳି ତା ହାତକୁ ଦେଉଥିବ, ଦୁହେଁ ପରସ୍ପର ମୁହଁକୁ ଚାହିଁ ହସି ଦେଉଥିବେ। ଘର ଭିତର ରୋଷେଇ ଘରୁ ଧୂଆଁ ଉଠୁଥିବ, ଦୁହିଁଙ୍କର ଆଘ୍ରାଣରେ ବାଜୁଥିବ ଖାଦ୍ୟର ରୁଚି ଓ ପ୍ରୀତି। ପୋଷା ପାରାଗୁଡ଼ିକ ଉଡ଼ିଯାଉଥିବେ କୋଠା ଉପରକୁ ଦୁଇଟି ପାରା। ରମେଶ ହାତ ବଢ଼ାଇ କହୁଥିବ କାନ୍ତାକୁ, ଏ ଦେଖିଲ ତାଙ୍କ ଜୀବନ କ'ଣ ଆମଠୁ ବେଶୀ ସୁନ୍ଦର। ରାଜେନ୍ଦ୍ରର ଛାତିରୁ ଦୀର୍ଘ ନିଶ୍ୱାସ ବାହାରି ଆସିଲା, ପ୍ରକୃତରେ ସେଇ ଜୀବନ ସୁନ୍ଦର, ସେଥିରେ ଆବିଳତା ନାହିଁ, କଳଙ୍କ ନାହିଁ। ରାଜେନ୍ଦ୍ରର ଆଖି ଦୁଇଟି ପୁଣି ଲୁହରେ ଭରିଗଲା, କିନ୍ତୁ ବର୍ତ୍ତମାନ ସେ ଲୁହରେ ଥିଲା ଈର୍ଷା ଓ ଆକ୍ରୋଶ। ଏଇ ରମେଶ, ସ୍ତ୍ରୀ ମରିବାର 2 ବର୍ଷ ହେଇନି, ଅନୁ ମରିବାର ମାସକ ପରେ ସେ ମରିଥିଲା। ରମେଶ ତାକୁ ଖୁବ୍ ଭଲ ପାଉଥିଲା, କିନ୍ତୁ ଆଜି ସେ ସ୍ମୃତିର ମୂଲ୍ୟ ନାହିଁ। କେଉଁ ହିସାବରେ ରମେଶ କହିପାରିବ ସେ ରମାକୁ ପ୍ରକୃତରେ ଭଲ ପାଉଥିଲା? ଆଜି କ'ଣ ସେ ତାର ଦେହ ମନ ପ୍ରାଣ ସବୁ ସମର୍ପି ଦେଇନାହିଁ କାନ୍ତାକୁ? ହୁଏତ କେଉଁ ସଞ୍ଜ ସକାଳର ଅଜଣା ମୁହୂର୍ତ୍ତରେ ରମାର ସ୍ମୃତି ଅତର୍କିତରେ ଚେଇଁ ଉଠିବ, ସେ ଟିକେ ବିବ୍ରତ ହୋଇଯିବ, କିନ୍ତୁ ଦୀର୍ଘ ନିଶ୍ୱାସଟିଏ ପବନରେ ମିଳାଇ ନ ଯାଉଣୁ କାନ୍ତା ଆସି ଆଗରେ ଠିଆ ହେବ। ସେ ଭାବିବ, ଭଗବାନଙ୍କର ଦୟା, କାନ୍ତାଠାରେ ମୁଁ ରମାକୁ ଫେରିପାଇଛି। ସେଇଠି ହେବ ସ୍ମୃତିର ସମାଧି। ରମେଶ ତାର ଦେହ ମନ ପ୍ରାଣ ସବୁ ଦେଇଛି କାନ୍ତାକୁ, କିନ୍ତୁ ସେଥିରେ ଗୌରବ ଅଛି, ସମ୍ମାନ ଅଛି, କାରଣ ସେ ବାଜା ବଜେଇ ପୁରୋହିତ ଡାକି ଲୋକ ସମ୍ମୁଖରେ ପରିଚୟ ଦେଇଛି ଯେ ସେ ତାର ନୂଆ ଜୀବନ ଆରମ୍ଭ କରିଛି ଆଉ ଗୋଟିଏ ସ୍ତ୍ରୀକୁ ନେଇ। ସେଥିରେ ମୋର ସ୍ଥାନ ନାହିଁ, ଖାଲି ଅଛି ଗୋଟାଏ ସ୍ମୃତି, ଗୋଟାଏ ସ୍ୱପ୍ନର ଛାଇ। କିନ୍ତୁ ସେ କେବେ ହେଲେ ଏତେ ନିଷ୍ଠୁର ଭାବରେ ଜାଣିଶୁଣି ତାର ପୁରୁଣା ସଂସାରର ସମାଧି ଦେଇପାରିବ ନାହିଁ। ତା ପାଇଁ ଅନୁର ସ୍ମୃତି ଜୀବନ୍ତ, ତାରି ଜୀବନ ସାଙ୍ଗରେ ନିବିଡ଼ ଭାବରେ ଗୁନ୍ଥା ହୋଇ ରହିଛି। କିନ୍ତୁ କାଲି ରାତିର ଅନୁଭୂତି, ତାର ଉତ୍ତର? ରାଜେନ୍ଦ୍ର ପୁଣି ଯୁକ୍ତି ସଜାଡ଼ି ବସିଲା, ହଁ, ସେଥିରେ ଲଜ୍ଜିତ ହେବାର ଅଛି କ'ଣ? ଜଣେ ଅକୁଣ୍ଠିତ ନିର୍ଲଜ ନିଷ୍ଠୁର ଭାବରେ ତାର ସବୁକିଛି ଦାନ କରୁଛି ଦ୍ୱିତୀୟ ସ୍ତ୍ରୀକୁ, ଆଉ ଜଣେ ପରିଣୀତାର ସ୍ମୃତିକୁ ଜୀବନ୍ତ ରଖିଛି, ତାରି ପାଇଁ ବଞ୍ଚିଛି, କିନ୍ତୁ ଦେହକୁ ତାର ସାମୟିକ ଖୋରାକ ଯୋଗାଇଛି, କାରଣ ତାର ସ୍ଥୂଳ ଦେହ ଉପରେ ତାର ଯଥେଷ୍ଟ ପ୍ରଭାବ ନାହିଁ। କିଏ ବେଶୀ ଘୃଣ୍ୟ, କେଉଁଥିରେ ବେଶୀ ଅପମାନ ପାଏ ପରିଣୀତାର ସ୍ମୃତି? ଆଉ ଜଣକୁ ଦେହ ଦେଲେ ନା ଭଲ ପାଇଲେ? ଅଭିଯୋଗର ଅଶ୍ରୁ ଦେଇ ରାଜେନ୍ଦ୍ର ଭାବି ଚାଲିଥାଏ, ଏହି ସମାଜର ନିୟମ ଯେ ଦେହ ଦେବା ଓ ସଂସାର କରିବା ଦୁଇଟା ଏକାଠି ହେବା ଉଚିତ। ସେଇଥିଲାଗି ତାର ରାତିର କାହାଣୀ ହେଉଛି କଳଙ୍କ ଓ ରମେଶର ଦିନର ବିଳାସ ହେଉଛି ଗୌରବ। ନା ନା, ସେ ପାରିବ ନାହିଁ,
ରମେଶ ଯାହା କରିଛି ସେ ତାହା କରିପାରିବ ନାହିଁ, କିନ୍ତୁ ସେଥିରେ ସେ ଦୁଃଖିତ ନୁହେଁ ନୁହେଁ। ହଠାତ୍ ତାର ଖିଆଲ ହେଲା ସେ ରମେଶ ପାଖକୁ ଯିବ, ତାକୁ ସବୁ କଥା କହିଦେବ, ତାକୁ ଜଣାଇଦେବ ଯେ ସେ ଏମିତି କିଛି ପାପ କରିନାହିଁ, ଅନ୍ୟାୟ କରିନାହିଁ। ଭାବନାର ସ୍ୱରେ ତାକୁ ଜଣାନାହିଁ ସେ କେତେବେଳେ ଯାଇ ପହଞ୍ଚିଥିଲା ରମେଶ ଘର ଆଗର ସେଇ ଧଳା ଫାଟକ ପାଖରେ। ସତକୁ ସତ ରମେଶ ଥିଲା ତାର ସ୍ତ୍ରୀ ସାଙ୍ଗରେ। କାନ୍ତା ତାକୁ ଦେଖି ଘର ଭିତରକୁ ଚାଲିଗଲା। ରମେଶ ରାଜେନ୍ଦ୍ରକୁ ପାଛୋଟି ନେବାକୁ ଆସିଲା, କିନ୍ତୁ ଏ କ'ଣ? ରମେଶ ଆଶ୍ଚର୍ଯ୍ୟ ହେଲା। ଅଲରା ବାଳ, ରଙ୍ଗା ଆଖି, ଶୁଖିଲା ମୁହଁ, ଅଯତ୍ନ କେଶ, ରମେଶର ଆତ୍ମଭରା ଡାକ ଅଧାରୁ ରହିଗଲା। ତା ମନରେ ହଠାତ୍ ଗୋଟେ ଧାରଣା ଧକ୍କା ଦେଇଗଲା, ରାଜେନ୍ଦ୍ର ତାହେଲେ ଏପର୍ଯ୍ୟନ୍ତ ଭୁଲି ନାହିଁ ଅନୁକୁ। ତାରି ସ୍ମୃତି ତାକୁ ଏମିତି ରୁକ୍ଷ ମଳିନ କରି ରଖିଛି। ରାଜେନ୍ଦ୍ରର ନିଷ୍ଠାରେ ରମେଶ ସଙ୍କୁଚିତ ହେଲା। ଭାବର ଆବେଶରେ ରାଜେନ୍ଦ୍ରର ଦୁଇ ହାତକୁ ଧରି ପକାଇ କହିଲା, ରାଜୁ ଏ କ'ଣ ଦିଶୁଛୁ ତୁ? ରାଜେନ୍ଦ୍ରର ମୁହଁ ଲାଲ ହୋଇଗଲା। ସେ ସବୁ କଥା କହିଦେବା ପାଇଁ ପ୍ରସ୍ତୁତ ହୋଇଗଲା, କିନ୍ତୁ ସେ କହିବା ଆଗରୁ ରମେଶ କହି ଉଠିଲା, ଜାଣେ ତୋର କିଛି କହିବା ଦରକାର ନାହିଁ, ତୁ ଜିତି ଯାଇଛୁ ମୋତେ। ମୁଁ ସୁଖ ପାଇଁ ଆଉ ଗୋଟିଏ ସଂସାର କଲି, କିନ୍ତୁ ତୁ ତୋର ପୁରୁଣା ସଂସାରକୁ ହିଁ ନିଜର କରି ରଖିପାରିଲୁ ସବୁଦିନେ। ତୁ ପ୍ରକୃତରେ? ରାଜେନ୍ଦ୍ର କିଛି କହିପାରିଲା ନାହିଁ, ଖାଲି ଚାହିଁଲା ରମେଶ ଆଡ଼େ। ତା ଆଖିରେ ଲୁହ ଭରି ଆସିଲା ଆହୁରି ଥରେ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ସୁପ୍ରସିଦ୍ଧ କଥାକାର କିଶୋରୀ ଚରଣ ଦାସଙ୍କ ଗଳ୍ପ ଦ୍ୱିତୀୟା। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶ୍ରୁତି ସାହିତ୍ୟକୁ ଭଲ ପାଆନ୍ତୁ, ବନ୍ଧୁମାନଙ୍କ ଭିତରେ ଶ୍ରୁତି ସାହିତ୍ୟର ପ୍ରଚାର କରନ୍ତୁ। ରହିଲୁ, ନମସ୍କାର।